देसी देसी ना बोलिया कर छोरी रे, इस देसी की फैनिया दुनिया हो रही रे। ମୋର କଣ କିଛି କାମ ନାହିଁ, ମୋର ଏନଗେଜମେଣ୍ଟ ହେଇସାରିଛି। ଏ କଥା ଜାଣିକି ବି ତମେ ମତେ ପାର୍କକୁ ଡାକୁଛ? ହେରା ମୁଇଁ କିଛି ଜାଣିନି ଯେ ମୋ ମା ଆଳୁ ଦି କିଲୋ ପଠାଇ ଦେଇଛି, ତୁ ଆଇଲେ କାଲି ନବୁ। ହଁ ପାଇବୁ ଏକା ରାଜି।